ଦଶହରାଟା ହବ ଯେ ଘର ଯାକ ସବୁ କେମିତି ଅସନା ହେଇକିରି ପଡିଛି। ଯୋଉଟାକୁ ମଣିଷ ଆଖି ନ ବୁଲେଇଲା ସେଇଟା ନାଇଁ ସେଇ ପେପରଟାକୁ ଧରିକିରି ବସିଛି। ଏଇଟା ମୁଁ ଏଗୁଡାକ ସବୁ ସଫା କରିଦେବି। ଏ ଫ୍ୟାନ୍ ଟା ତ ମୋ ହାତ ପାଇବନି। ଫ୍ୟାନ୍ ଟା ଟିକେ ସଫା କରିଦେଲେ ହବନି? ଏଇଟାରେ କଣ ହବ? ସେ ଫ୍ୟାନ୍ କେତେ ଅପରିଷ୍କାର ହେଇକିରି ରହିଛି। ଏଇଟା କଣ ହଉଛି? ଦଶହରାଟା ହବ, ଫ୍ୟାନ୍ ହେଲା, ସବୁ ପୂଜା ହବ, ଫ୍ୟାନ୍ ଟାକୁ ଟିକେ ପୋଛିଲେ ହବନି? ଯୁଆଡେ ଟିକେ ଆଖି ନ ବୁଲେଇବ ସିଆଡେ ଯାହା ପଡିଲା ତାହା ଏ ଖଟ ତଳେ ସବୁ ପକେଇ ଦଉଛି। ନାଇଁ ଏଟା ପଇସା ପଇସା ଖଟ ତଳେ ଦେଖେ ପଇସା ବାହାରିଲା। ସେ ପଇସା ମୁଁ ସେଇଆ କହୁଛି, ମୁଁ ଚେଞ୍ଜ ପଇସା ଯାକ ଯାଉଛି କୁଆଡେ? ଦେଖିଲା ବେଳକୁ ଆଣିକିରି ଭାଇ ଭଉଣୀ ଖେଳିକିରି ଖଟ ତଳେ ସବୁ ପଇସା ପକଉଛ। ଦେବୀ ହେଇକିରି ଏଥିରେ ପଳେଇବ। ଏ କଣ ମିଚର? ଯାଇ ମିଚର ସେ ଖଟ ତଳୁ ବାହାରିଲା। କାଲି ରାତି ସାରା ପିମ୍ପୁଡି ମଣିଷ ଖଟ ଉପରେ ଶୋଇ ଦେଇନାହାନ୍ତି। ବଲ ଭାଇ ଭଉଣୀ ଖେଳୁଛ, ଖଟ ତଳୁ ମଣିଷ ସେ ବଲ କିଣି ମଇଳା ହେଇକି ପଡିଛି। ଖଟ ତଳେ ସଂସାର ଯାକର ଜିନିଷ ଭର୍ତ୍ତି କରୁଛନ୍ତି। ଅଳିଆ ଅସନା କରିକିରି ଦଶହରାରେ ଘର ସଫାସୁଫି ରହିବ ନା? ଦେବୀ ଧରିକିରି ଏଥିରେ ପଳେଇବ। କାଲିଠୁ ଯଦି ଖଟ ତଳେ ଗୋଟେ ଜିନିଷ ପଡିଯିବ ତାହେଲେ ମତେ ଚିହ୍ନିବ। ବସିତା ଖାଲି ସେ ମୋବାଇଲ ଟା ଧରି ବସିତା। କାଲିଠୁ ପରୀକ୍ଷା ସରିଲାଣି ଯେ ସେ ପିଲା ସେ ମୋବାଇଲ ଟାକୁ ଆଖି ଭିତରେ ପୁରେଇ ଦଉନୁ। ଆଉ ବହି ଖୋଲିବାର ନାହିଁ। ଏଇଟା ହାଫ ଇୟର୍ଲି ଏକ୍ସାମ ସରିଲା, ଫାଇନାଲ ଏକ୍ସାମ ନାହିଁ ହେଲା। ଖାଲି ମୋବାଇଲଟା ଲୋ ମା, କେମିତି ପରୀକ୍ଷା ସରିଗଲା କାଲିଠୁ ସେ ମୋବାଇଲରୁ ଆଖି ଆଉ ବୁଲଉନି ସେ ପିଲା। ହାଲୋ, ନାଇଁ ଲୋ ଦଶହରା ଛୁଟି ହେଲା ଯେ କୁଆଡେ ଯିବେ? ତାଙ୍କର ତ ଗୋଟେ ଦିନ ହେଲେ ଛୁଟି ନାହିଁ। ଇଚ୍ଛା ଅଛି କୁଆଡେ ଯିବାକୁ ଯେ କୁଆଡେ ଯିବି କଣ କରିବି? ତାଙ୍କର ତ କାମ ଭଲ, ଅଫିସ ଭଲ, ଆଉ କଣ କରିବି? କୁଆଡେ ଯିବି? ସେ ତଳ ଘରର ବୁଲିବାକୁ ଗଲେ ଯେ ଯୋଉ ଦେଖେଇ ହେଲା ପରେ ସେ ମାଇକିନା କହୁଛି କହିବାକୁ ନାହିଁ। ଆମର ଅଣ୍ଡା କୁଆଡେ ନବ? ତାର ଅଫିସ ଟା ଭଲ ତ ସବୁ ଭଲ, କିଛି ନାହିଁ। ଖାଲି ରାତି ପାଇଲେ ରୋଷେଇ କର, ଏ ଚାରି କାମ ଭିତରେ